ବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ। ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଆମକୁ କେତେ ପ୍ରକାର ଜ୍ୱର ହୁଏ, ମ୍ୟାଲେରିଆ ଜ୍ୱର, ଫାଇଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର, ଚିକେନଗୁନିଆ, ଏସବୁ କେତେ ପ୍ରକାର ଜ୍ୱର ହୁଏ। ଏ ଯେଉଁ ଜ୍ୱର ସବୁ ହୁଏ ତା ଭିତରେ ବେଶୀ ଦେଖିବେ ଲୋକମାନଙ୍କୁ ମ୍ୟାଲେରିଆ ଜ୍ୱର ହୁଏ। ବିଶେଷ କରି ବର୍ଷା ଦିନ ଆରମ୍ଭରେ, ଯେତେବେଳେ ଆମର ସିଜିନ୍ ଚେଞ୍ଜ ହୁଏ, ଖରାଦିନ ପରେ ପରେ ବର୍ଷା ଦିନ ଆରମ୍ଭରେ ଅଧିକାଂଶ ଲୋକଙ୍କୁ ମ୍ୟାଲେରିଆ ହୋଇଥାଏ। ତାହେଲେ ମ୍ୟାଲେରିଆ ହେଲା ମାନେ ବହୁତ ଲୋକଙ୍କର ତାଙ୍କ ଦେହ କମ୍ପ ହୁଏ, ଶୀତ ହୁଏ ଏବଂ ତାଙ୍କର ମୁଣ୍ଡ ବିନ୍ଧେ। ଏସବୁ କେତେ ପ୍ରକାର ତାଙ୍କର ସିମ୍ପଟମ୍ ଦେଖାଯାଏ ଏଇ ଯେଉଁ ମ୍ୟାଲେରିଆ ରୋଗ ହେଲା ମାନେ। ତେଣୁ ମ୍ୟାଲେରିଆ ହୁଏ କାହିଁକି ନା, ଯଦି ଗୋଟେ ମାଇ ଏନୋଫ୍ଲିସ୍ ମଶା ଅଛି, ଯଦି ସିଏ କେଉଁଠି କରେ ନା, ସବୁ ଯେଉଁଠି ସନ୍ତସନ୍ତିଆ ଜାଗା, ଯେଉଁଠି ପାଣି ଜାଗା, ସେଠି ତା'ର ଅଣ୍ଡା ଦିଏ, ବଂଶ ବିସ୍ତାର କରେ ଏବଂ ଠିକ୍ ସନ୍ଧ୍ୟା ସମୟରେ ସେଇ ମଶାଟି ଲୋକମାନଙ୍କୁ କାମୁଡ଼େ। ଆଉ କାମୁଡ଼ିଲା ମାନେ ଯେ ସଂକ୍ରମିତ ଲୋକ ତାକୁ କାମୁଡ଼ି, ଯଦି ପୁଣି ଭଲ ଲୋକ କାମୁଡ଼ିଲା ତାକୁ ବି ସେଇ ରୋଗ ହେଲା ମ୍ୟାଲେରିଆ ରୋଗ। ତ ମ୍ୟାଲେରିଆ ଜ୍ୱରକୁ ଆମେ ଠିକ୍ କରିବା ପାଇଁ କେତେ ଗୁଡ଼ିଏ ଯୋଗରେ ଆସନ ପ୍ରାଣାୟାମର ବ୍ୟବସ୍ଥା ଅଛି। ଯଦି ଆମେ ନିୟମିତ ଭାବରେ ସେଇ ଆସନ ପ୍ରାଣାୟାମ ଗୁଡ଼ିକ ଆମେ କରୁଥିବା, ତାହେଲେ ମଶା କାମୁଡ଼ିଲେ ବି ଆମର ବଡ଼ିର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ଏତେ ଅଧିକ ଥିବ ଯେ ସହଜରେ ଆମକୁ ମ୍ୟାଲେରିଆ ରୋଗ ହେବନି। ତାହେଲେ ଆସନ୍ତୁ ଦେଖିବା ସେଭଳି କ'ଣ ଆସନ ଅଛି। ସେଭଳି ଗୋଟେ ଆସନ ହେଉଛି ଜାନୁଶିରାସନ। ଏଇ ଆସନକୁ ଆପଣଙ୍କୁ ପ୍ରଦର୍ଶନ କରେଇବେ ଆମର ଭଉଣୀ ସୌମ୍ୟା, ଯିଏକି ଆମ ଜଣେ ସାଧିକା। ସୌମ୍ୟା ଟିକେ ଆସନ ପଛ ଆଡ଼କୁ ବସ, ଗୋଡ଼ ଲମ୍ବେଇକି। ଏଇଟା ହେଉଛି ଜାନୁଶିରାସନ, ମାନେ ଆପଣଙ୍କର ଶିର ଅର୍ଥାତ୍ ମୁଣ୍ଡ, ଜାନୁ ମାନେ ଜଙ୍ଘ ପାଖରେ ଲାଗିଯିବାରୁ ତା ନାଁ ହେଉଛି ଜାନୁଶିରାସନ। ଏବେ ଆମେ କରିବା ଜାନୁଶିରାସନ, ଯେଉଁଠି ମ୍ୟାଲେରିଆ ରୋଗ ପାଇଁ, ମ୍ୟାଲେରିଆ ରୋଗକୁ ପ୍ରତିହତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୁନ୍ଦର ଆସନ ଜାନୁଶିରାସନ ପ୍ରଦର୍ଶନ କରୁଛନ୍ତି ଭଉଣୀ ସୌମ୍ୟା। ଦୁଇ ଗୋଡ଼ ସିଧା କରି ବସିଛନ୍ତି, ଗୋଇଠି ପଞ୍ଝା ମିଶାଇ ରଖିଛନ୍ତି, ପାଦ ଆଗକୁ ଟାଣିକି ରଖିଛନ୍ତି, ହାତ ଆଣ୍ଠୁ ଉପରେ ରଖିଛନ୍ତି। ଏବେ ଡାହାଣ ଗୋଡ଼କୁ ଟିକେ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ଗୋଇଠିକୁ ଡାହାଣ ଗୋଡ଼ ଗୋଇଠିକୁ ବା ଜଙ୍ଘ ମୂଳରେ ଲଗାନ୍ତୁ, ପୁରା ଜଙ୍ଘ ମୂଳରେ ନେଇକି ଲଗାଇବେ, ପୁରା ଜଙ୍ଘ ମୂଳରେ ନେଇକି ଲଗାଇବେ। ଦୁଇ ହାତ ବାଁ ଆଣ୍ଠୁ ଉପରେ ରଖନ୍ତୁ। ଏବେ ଦୁଇ ହାତକୁ ଧୀରେ ଧୀରେ ଉପର ଆଡ଼କୁ ଉଠାନ୍ତୁ, ପାପୁଲି ସାମ୍ନା ଆଡ଼କୁ ରହିବ, ହାତର ସବୁ ଆଙ୍ଗୁଠି ଗୁଡ଼ିକ ମିଶି ରହିବ, ବାହୁ କାନସ୍ଥ ରହିବ, କାରଣ ହାତର ଆଙ୍ଗୁଠି ମିଶାଇବେ। ଆପଣ ଜାଣିଛନ୍ତି ପାଞ୍ଚଟି ହାତର ଆଙ୍ଗୁଠି, ଆମର ହାତର ଯେଉଁ ପାଞ୍ଚଟି ଆଙ୍ଗୁଠି ଅଛି, ଏ ପାଞ୍ଚଟି ଆଙ୍ଗୁଠି ପାଞ୍ଚଟି ପ୍ରତୀକ ଆମର, ସେ ଯେଉଁଟିକୁ ଆମର ଅଗ୍ନି, ବାୟୁ, ଆକାଶ, ପୃଥିବୀ, ଜଳ, ତେଣୁ ତାକୁ ମିଶାଇକି ସବୁ ରଖିବେ, ଅଲଗା କରିବେନି। ବର୍ତ୍ତମାନ ଦେଖନ୍ତୁ ସେ ଦୁଇ ହାତ ବାହୁ ସମାନ୍ତର, କାନ୍ଧ ସମାନ୍ତର ରଖିଛନ୍ତି, ଆଗ ଆଡ଼କୁ ପୁରା ରଖିଛନ୍ତି, ରିଷ୍ଟ ପୁରା ସିଧା ରହିଛି। ଶ୍ୱାସ ଭରିକି ଦୁଇ ହାତକୁ ପିଠି ସହିତ ଉପରକୁ ଟାଣନ୍ତୁ, ପୁରା ପିଠି ସହିତ ଟାଣିବେ, ଶ୍ୱାସ ଭରିକି ଟାଣିବେ। ଶ୍ୱାସ ଛାଡ଼ିକି ଧୀରେ ଧୀରେ ଆଗକୁ ଝୁକିବେ, ଧ୍ୟାନ ରଖିବେ ଆପଣ ଯେଟା ବାହୁ କାନ ସହିତ ରହିଥିବ, ହାତ ଅଲଗା ମୁଣ୍ଡ ଅଲଗା ଯିବନି, କାନ ସହିତ ମୁଣ୍ଡ ସହିତ ହାତ ବାହୁ ଲାଗିକି ରହିଥିବ। ପୂର୍ଣ୍ଣ ସ୍ଥିତିରେ ଆପଣଙ୍କ ଦୁଇଟା ଯାକ ହାତର ଯେଉଁ କଲେଇଆ ଅଛି, କଲେଇ ମାନେ ଯେଉଁ ଆମର ରିଷ୍ଟ ଯେଉଁଟା ଆମେ କହୁଛେ ଚକଟି ମଣିବନ୍ଧ, ପାଦ ଆଗକୁ ବାହାରିବ, ତାପରେ ପାଦକୁ ଧରିବେ ଆପଣ ଆଙ୍ଗୁଠି ଗୁଡ଼ିକୁ, ପାଦର ଆଙ୍ଗୁଠି ଗୁଡ଼ିକୁ ଧରିବେ ହାତରେ ଏବଂ ମଥାକୁ ଆଣ୍ଠୁ ପାଖରେ ଲଗାଇବେ, ଆଉ ଦୁଇଟା ଯାକ କହୁଣି ଆସନ ସହିତ ଲଗାଇଦେବେ। ଟିକିଏ ଏଠି ମନେ ରଖିବେ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଜମା ଆସନ କରିବେ ନାହିଁ, ତାକୁ ଝୁକିବେନି ନା, ତେଣୁ ଆସନ କରିପାରିବେନି, ସେମାନେ କେବଳ ହାତ ଉପରକୁ ଉଠାଇକି ଟାଣିବେ, ସେ ଯାଏ ରହିବେ, ସେଇଠୁ ରହିବେ, ପୁଣି ଶ୍ୱାସ ଛାଡ଼ିକି ହାତ ଫେରାଇ ଆଣିବେ। କିନ୍ତୁ ଅନ୍ୟମାନେ ପୁରା ଆଗକୁ ଝୁକିବେ, ଯେମିତି ମୁଁ କହୁଛି ସେମିତି କରିବେ। ଆପଣ ଦେଖନ୍ତୁ ମଥା ଲାଗିଛି ଆଣ୍ଠୁ ପାଖରେ, ଦୁଇ କହୁଣି ଲାଗିଛି ଆସନରେ ଏବଂ ହାତରେ ଆଙ୍ଗୁଠି ଧରିଛନ୍ତି, ଶ୍ୱାସକୁ ଛାଡ଼ି ଦେଇଛନ୍ତି। ଶ୍ୱାସ ଭରିକି ଏବେ ଦୁଇ ହାତ ସିଧା କର, ଆଗକୁ ଟାଣ, ପୁଣି ଧୀରେ ଧୀରେ କହୁଣି ସିଧା ରଖିକି ରିଷ୍ଟକୁ ସିଧା ରଖିବେ, ପଛଟିକୁ ବାହୁ କାନସ୍ଥ ଲାଗି ରହିଥିବ, ପୁରା ଉପରକୁ ଉଠିବେ, ପୁରା ମେରୁଦଣ୍ଡ ଆପଣଙ୍କ ସିଧା ହେବ
ଏକଦମ ସିଧା ହେଲା ପରେ ପୁଣି ଆଉ ଥରେ ଶ୍ୱାସ ଭରିକିରି ପିଠି ସହିତ ଉପରକୁ ଟାଣିବେ। ଯାହାଙ୍କ ବ୍ୟାକ୍ ପେନ୍ ଅଛି ସେମାନେ ଏଇ ପୋଜରେ ସବୁବେଳେ ରହିବେ, ଆଗକୁ ଝୁକିବେନି, ଏଇଠୁ ଫେରିବେ। ଶ୍ୱାସକୁ ନବାଲ କରି ରହିଥିବେ ସେମାନେ, ଶ୍ୱାସ ଛାଡ଼ି ଦୁଇ ହାତକୁ ବାଁକୁ ଡାଣୁ କରିକି ଫେରାଇ ଆଣନ୍ତୁ। ବାଁଠୁ ଉପରେ ରଖନ୍ତୁ, ଏବେ ଡାହାଣ ଗୋଡ଼କୁ ସିଧା କରିଦିଅନ୍ତୁ, ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ, ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ଦୁଇ ହାତ ଦେହର ପଛପାଖରେ ରଖନ୍ତୁ, ବିଶ୍ରାମ କରନ୍ତୁ। କାରଣ ଗୋଟିଏ କ୍ରିୟା କଲା ପରେ ଆପଣ ଟିକିଏ ବିଶ୍ରାମ କରିବେ। ଏଇ କ୍ରିୟାକୁ ଆମେ ଅନ୍ୟ ପାଖେ କରିବା, ଧନୁଶିରାସନ ଆମେ ଯେଉଁ କରୁଛେ, ଏବେ ଦୁଇ ଗୋଡ଼ ଏକାଠି ମିଶାନ୍ତୁ, ଆଣ୍ଠୁ ପାଦ ଗୋଇଠି ମିଶି ରହିବ, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଗୋଇଠିକୁ ଡାହାଣ ଜଙ୍ଘମୂଳେ ଲଗାଇବେ, ପୁରା ଜଙ୍ଘମୂଳେ ଲଗାଇଦେବେ। ଦୁଇ ହାତ ଡାହାଣ ଆଣ୍ଠୁ ଉପରେ ରଖିବେ, ପାଦକୁ ଟାଣିକି ରଖିବେ, ଶ୍ୱାସ ଭରିକି ଦୁଇ ହାତ ଉପରକୁ ଉଠାନ୍ତୁ, ପୁରା ଟାଣନ୍ତୁ ଆକାଶ ଆଡ଼କୁ, ଶ୍ୱାସ ଛାଡ଼ିକି ଧୀରେ ଧୀରେ ଆଗକୁ ଝୁକନ୍ତୁ। ବାହୁ କାରସ୍ଥ ଲାଗି ରହିବ, ଦେଖନ୍ତୁ ତାଙ୍କର କଉଣୀ ସିଧା ଅଛି, ପାପୁଲି ସିଧା ଅଛି, ରିଷି ସିଧା ଅଛି, ପାଦକୁ ଧରନ୍ତୁ, ମୁଣ୍ଡ ଲଗାନ୍ତୁ ଆଣ୍ଠୁ ଉପରେ, କହୁଣୀ ଲଗାଇ ଦିଅନ୍ତୁ। ଏତେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି, ଟିକିଏ ସମୟ ରହିବେ, ନିଜ କ୍ଷମତା ଅନୁସାରେ ରହିବେ। ପୁଣି ଶ୍ୱାସ ଭରିକି ଦୁଇ ହାତ ସିଧା କରିବେ, ଧୀରେ ଧୀରେ ପୁଣି ଉପରକୁ ଉଠିବେ ଶ୍ୱାସ ଭରିକି। ଏଠି ଖାଲି ଧ୍ୟାନ ଦେବେ ଆପଣଙ୍କ ବାହୁଟା କାନସ୍ଥ ଲାଗିବ, କହୁଣୀ ଭାଙ୍ଗିବେନି କି ରିଷ୍ଟ ଭାଙ୍ଗିବେନି, ହାତ ବଙ୍କା କରିବେନି, ଆଙ୍ଗୁଠି ମିଶି ରହିବ, ପୁରା ଟାଣିବେ ପିଠି ସହିତ, ଶ୍ୱାସ ଛାଡ଼ିକି ବାଁ ଡାଁ କରି ହାତକୁ ଫେରାଇ ଆଣିବେ, ବାଁ ଗୋଡ଼ ସିଧା କରିଦେବେ, ଦୁଇ ଗୋଡ଼କୁ ଖୋଲିଦେବେ, ହାତ ପଛରେ ବିଶ୍ରାମ କରିବେ। ଜାନୁ ସିଧାସନ କଲେ ଆପଣ ଶରୀରର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣ ମ୍ୟାଲେରିଆକୁ ପୁରା ପ୍ରୋଟେକ୍ଟ କରିପାରିବେ। ଆପଣଙ୍କ ଶରୀରର ଶକ୍ତି ବଢ଼ିଲେ ଆପଣ ମ୍ୟାଲେରିଆ ମଶା କାମୁଡ଼ିଲେ ମ୍ୟାଲେରିଆ ହେବରି। କେତେ ସୁନ୍ଦର ଆସନ ଦେଖନ୍ତୁ ଆମେ ଆପଣଙ୍କୁ ପ୍ରଦର୍ଶନ କରାଇଲୁ, ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆମେ ମ୍ୟାଲେରିଆ ଭଳି ଗୋଟିଏ ମାରାତ୍ମକ ଜ୍ୱର ବା ରୋଗକୁ ଆମେ କେମିତି ମୁକାବିଲା କରିପାରିବା ଯୋଗ ପ୍ରାଣାୟମ ମାଧ୍ୟମରେ, ସେ ବିଷୟରେ ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ଦେଖାଇଥିଲୁ ଜାନୁସିଧାସନ। ଏବେ ଆଉ ଗୋଟିଏ ସୁନ୍ଦର ଆସନ ଅଛି, ଆକର୍ଣ୍ଣ ଧନୁରାସନ। ଆପଣ ଦେଖିଛନ୍ତି ଅର୍ଜୁନ କୁହନ୍ତୁ, ଶ୍ରୀରାମ କୁହନ୍ତୁ, ସେମାନେ ସମସ୍ତେ ଧନୁର୍ଦ୍ଧର, ଧନୁର୍ଧାରୀ। ସେମାନେ ଧନୁ ଧରିକିରି ସେମାନେ କ'ଣ କରନ୍ତି ନା, ତାଙ୍କର ଧନୁରେ ଯେଉଁ ଗୁଣଟା ଲାଗିଥାଏ, ଯେଉଁ ତାରଟା ଲାଗିଥାଏ ବା ତାଙ୍କର ଯେଉଁ ଦଉଡ଼ିଟା ଲାଗିଥାଏ, ତାକୁ କାନ ଯାଏ ଟାଣନ୍ତି, ଯେ ତୀର ମାରନ୍ତି କାନ ଯାଏ ଟାଣିବେ। ଏବଂ ଯେତେ ଅଧିକ ଟାଣିବେ ଆପଣ ତୀରଟା ସେତେ ପ୍ରେସରରେ ଯିବ ଏବଂ ଲକ୍ଷ୍ୟସ୍ଥଳରେ ବାଜିବ, ତେଣୁ ସେଥିପାଇଁ ଆକର୍ଣ୍ଣ ଧନୁରାସନ ସେଇଭଳି। କାରଣ ଆମେ ଯେମିତି ଧନୁର ଗୁଣଟାକୁ ଟାଣିକି କାନ ଯାଏ ଆଣନ୍ତି, ସେମିତି ଆମେ ଏଥିରେ କ'ଣ କରିବା, ଆମର ଗୋଡ଼କୁ ଆମେ ଟାଣିକି କାନ ଯାଏ ଆଣିଥିବାରୁ ୟା ନା ଧନୁକୁ ଆକର୍ଣ୍ଣ ଧନୁରାସନ ମାନେ, ଧନୁକୁ ଯେମିତି ଆକର୍ଣ୍ଣ ଯାଏ କାନ ଯାଏ ଟାଣିକି ଆଣନ୍ତି, ଠିକ୍ ଏ ଆସନଟା ସେଇଭଳି ହେବ। ଏଇଠି କଲେ ମଧ୍ୟ ଆମେ ମ୍ୟାଲେରିଆକୁ ପ୍ରୋଟେକ୍ଟ କରିପାରିବା। କାରଣ ମ୍ୟାଲେରିଆ ହେଲେ ଆମର କ'ଣ ହୁଏ ନା, କମ୍ପ ହୁଏ, ବାନ୍ତି ବେଳେ ବେଳେ ଲାଗେ ଆମକୁ, ଜ୍ୱର ଆସିଥାଏ, ଶରୀର ଦୁର୍ବଳ ଲାଗେ, ପ୍ରବଳ ଦେହରୁ ଝାଳ ବୋହିଥାଏ, ମୁଣ୍ଡ ବିନ୍ଧେ, ମାଂସପେଶୀର ଅତ୍ୟଧିକ ମାନେ ପୀଡ଼ା ରହେ, ଆଉ କମଜୋର ଲାଗେ, କାମ କରିବାକୁ ଆଦୌ ଶକ୍ତି ପାଏନି, ଖାଲି ଇଚ୍ଛା ହୁଏ ଶୋଇ ରହିବା ପାଇଁ, ଏବଂ ଜ୍ୱର କେତେବେଳେ ବେଶୀ ହୋଇଯାଏ ତ କେତେବେଳେ କମି କମିଯାଏ, ଏଗୁଡ଼ା ସବୁ ତା'ର ଲକ୍ଷଣ ମ୍ୟାଲେରିଆର। ତେଣୁ ଏସବୁ ଲକ୍ଷଣକୁ ଦୂର କରିବା ପାଇଁ ଆଉ ମ୍ୟାଲେରିଆ ଜ୍ୱର ନହେବା ପାଇଁ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ଏ ଯେଉଁ ଯୋଗାଭ୍ୟାସ। ତ ଆପଣ ଯୋଗାଭ୍ୟାସରେ ଆମେ ଦେଖେଇଥିଲେ ଆପଣ ଜାନୁଶିରାସନ, ଏବେ କରିବା ଆକର୍ଣ୍ଣ ଧନୁରାସନ। ଭଉଣୀ ସୌମ୍ୟା ଆପଣଙ୍କୁ ପ୍ରଦର୍ଶନ କରାଉଛନ୍ତି, ଦୁଇ ଗୋଡ଼ ଏକାଠି କରନ୍ତୁ, ସିଧା କରିକି ପାଦ ଗୋଇଠି ମିଶାନ୍ତୁ, ପାଦ ଟିକେ ଆଗକୁ ଟାଣିବେ। ଯେତେବେଳେ ଆପଣ ବସିବା ଆସନ କରିବେ ସବୁ ମନେ ରଖନ୍ତୁ ପାଦ ଏକାଠି କରି ଟାଣିବେ ପାଦକୁ, ତା'ପରେ ହେବ ନା ଆମର ସର୍କୁଲେସନ୍ଟା ଏକଦମ ଟିକିଏ ଠିକ୍ ହୋଇଯିବ, ଆସନ କରିବାକୁ ଆପଣଙ୍କ ଶକ୍ତି ଆସିଯିବ। ତାପରେ ଆପଣଙ୍କର ଡାହାଣ ଗୋଡ଼କୁ ଭାଙ୍ଗନ୍ତୁ, ଆଣ୍ଠୁ ପାଖକୁ ନେଇ ଆସନ୍ତୁ, ହାତରେ ଧରନ୍ତୁ, ବାଁ ହାତରେ ଡାହାଣ ଗୋଡ଼ର ଆଙ୍ଗୁଠିକୁ, ବୁଢ଼ା ଆଙ୍ଗୁଠିକୁ ଧରିବେ ଏବଂ ତାକୁ ଓଲଟେଇକି ଧରିବେ, ଏମିତି ନୁହେଁ ଏ ଓଲଟେଇକି ଧରିବେ ତାକୁ, ଆମେ ଦେଖନ୍ତୁ ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ଆଙ୍ଗୁଠି ମଝିରେ ତାକୁ ଧରିବେ ଓଲଟେଇକିରି, ଏବଂ ଡାହାଣ ହାତରେ ଆପଣ ବାମ ଗୋଡ଼ର ବୃଦ୍ଧା ଆଙ୍ଗୁଳିକୁ ଧରିବେ, ପାଦର ବୃଦ୍ଧା ଆଙ୍ଗୁଳିକୁ ଧରିବେ। ଦେଖନ୍ତୁ ଏଇଠି ବର୍ତ୍ତମାନ ଧନୁର ଆକାର ସେ ନେଲେ, ଏବଂ ଆକର୍ଣ୍ଣ ଧନୁ ଆସନ କରିବା ବେଳକୁ ଆପଣ ଶ୍ୱାସ ଭରିବେ ଏବଂ ଡାହାଣ ଗୋଡ଼ର ପାଦକୁ ଆଙ୍ଗୁଠିକୁ ବାମ କାନ ପାଖକୁ ନେଇ ଆସିବେ, ମୁଣ୍ଡକୁ ଝୁକେଇବେନି, କାନ ଆଙ୍ଗୁଠି ପାଖକୁ ଯିବନି, ଆଙ୍ଗୁଠି କାନ ପାଖକୁ ଆସିବ। ଦେଖନ୍ତୁ ସୁନ୍ଦର ଭାବରେ ସେ ଶ୍ୱାସ ଭରିକି ତାଙ୍କର ଡାହାଣ ଗୋଡ଼ର ଆଙ୍ଗୁଠିକୁ ବାମ କାନ ପାଖକୁ ନେଇ ଆସିଛନ୍ତି। ଏଇଠି ଧନୁ ଯେମିତି ମାରନ୍ତି ଆକର୍ଣ୍ଣ ଧନୁ ଆସନ ଭଳି ସେ ଶ୍ୱାସ ଭରିକି ଏଇଠି କରିଛନ୍ତି, ଶ୍ୱାସ ଛାଡ଼ି ଧୀରେ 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 ଫେରି ଆସିବେ, ଡାହାଣ ଗୋଡ଼କୁ ସିଧା କରିଦେବେ, ଦୁଇ ହାତକୁ
ଆସନ ପଛକୁ ନେଇଯିବେ, ଦୁଇ ଗୋଡ଼ ଖୋଲିଦେବେ, ବିଶ୍ରାମ କରିବେ। କାରଣ ଯେତେବେଳେ ଆପଣ ଆସନଟା କରୁଛନ୍ତି ନା, ଆପଣଙ୍କର ସର୍କୁଲେସନ୍ ସ୍ପିଡ୍ ହୋଇଯାଉଛି ବା ଆପଣଙ୍କର ନର୍ଭଗୁଡ଼ା ପୁରା ଆକ୍ଟିଭ୍ ହୋଇଯାଉଛି, ବେଶୀ ଆକ୍ଟିଭ୍ ହେଉଛି ନା, ତାକୁ ନର୍ମାଲାଇଜ୍ କରିବେ। ନର୍ମାଲାଇଜ୍ କଲେ ଯେଉଁ ଏନର୍ଜିଟା ଫ୍ଲୋ ହେଉଛି ଆସନ ବେଳେ, ସେଟା ଯେତିକି ବର୍ତ୍ତମାନ ବିଶ୍ରାମ କରିଛନ୍ତି, ଏହି ସମୟରେ ଆପଣଙ୍କର ଏନର୍ଜି ଯେଉଁ ଶକ୍ତି ଆମର ଉର୍ଜା, ସେଇଟା ଯାଇକି ଧୀରେ ଧୀରେ ନର୍ଭ ଥ୍ରୁରେ ଆମ ସେଲ୍ମାନଙ୍କ ପାଖରେ ପହଞ୍ଚିବ, ଆଉ ସେଲ୍ ଗୁଡ଼ା ଆକ୍ଟିଭ୍ ହୋଇଯିବ। ଆଉ ମଶା ଯେଉଁ ସେଲ୍କୁ କାମୁଡ଼ିବ, ଯେଉଁ ଜୀବାଣୁକୁ ଛାଡ଼ିବ, ସେ ବ୍ୟାକ୍ଟେରିଆକୁ ଆଣିକି ତାକୁ ସେ ଆମ ରୋଗର ସେଇଠି ଆମ ସେଲ୍ ଗୁଡ଼ାକରେ ଇଟ୍ ସେଲ୍ଫ ପାୱାର ଅଛି, ଆମ ରକ୍ତ କଣିକାରେ ପାୱାର ଅଛି, ଯେଉଁଟାକି ସେ ଜୀବାଣୁ ବାହାରୁ ଆସିଲେ ମାରିଦେବ। ତେଣୁ ସେଥିପାଇଁ ମଶା କାମୁଡ଼ିଲେ ବି ଆମକୁ ରୋଗ ହେବନି ଯଦି ଆମେ ରେଗୁଲାର ନିୟମିତ ଭାବରେ ଏ ଆସନ ପ୍ରାଣାୟାମ କରୁଥିବା। ଏବେ କରିବା ଆମେ ଏଇ ଆକର୍ଣ୍ଣଧନୁ ଆସନ। ଅନ୍ୟ ପାଖରେ ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଡାହାଣ ହାତରେ ବାଁ ଗୋଡ଼ ବୃଦ୍ଧାଙ୍ଗୁଳିକୁ ଧରନ୍ତୁ, ପୁରା ଓଲଟେଇକି ଧରିବେ, ଯେମିତି ତାଙ୍କର ହାତର ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଅଙ୍ଗୁଳି ମଝିରେ ଆଙ୍ଗୁଠି ରହିବ, ସବୁ ପୁରା ମୁଠା କରିକି। ଆଉ ଡାହାଣ ଗୋଡ଼ର ଆଙ୍ଗୁଠିକୁ ବାଁ ହାତରେ ଧରନ୍ତୁ, ଡାହାଣ ଗୋଡ଼ ବୃଦ୍ଧାଙ୍ଗୁଳି ପାଦର ବୃଦ୍ଧାଙ୍ଗୁଳିକୁ ଡାହାଣ ହାତରେ ଧରନ୍ତୁ, ସେମିତି ଓଲଟେଇକି ଧରିବେ, ତର୍ଜନୀ ଆଉ ମଧ୍ୟ ବୃଦ୍ଧାଙ୍ଗୁଳି ମଝିରେ ଧରିବେ, ଆଉ ଶ୍ୱାସ ଭରିକିରି ବାଁ ଗୋଡ଼ର ପାଦକୁ ଆଙ୍ଗୁଠିକୁ ଡାହାଣ କାନ ପାଖକୁ ନେଇ ଆସନ୍ତୁ, ମୁଣ୍ଡ ସିଧା ରଖିବେ। କିଛି ଲୋକ କ'ଣ କରନ୍ତି ନା, କାନ ପାଖରୁ ଆଣିବା ପାଇଁ ମୁଣ୍ଡଟା ଆଗକୁ ନେଇଯାଆନ୍ତି, ନା ମୁଣ୍ଡ ପିଠି ସିଧା ରହିବ, ଯେତିକି ଆପଣ ଆଣୁଛନ୍ତି ଆଣନ୍ତୁ, ଆପଣ ପୁରା ନ ଲାଗୁ, ତାଙ୍କର ଲାଗିଯାଉଛି ଯେ ଅଭ୍ୟାସ କରୁଛନ୍ତି ନିୟମିତ ଭାବରେ ଯୋଗ, କିନ୍ତୁ ନ ଲାଗୁ, ଯେତିକି ବାଟ ଆସୁଛି ଚେଷ୍ଟା କରିବେ ତାକୁ ଟାଣିକି ଆଣିବା ପାଇଁ। ସୁନ୍ଦର ଭାବରେ ରହିବେ, ଶ୍ୱାସକୁ ନର୍ମାଲ କରିକି ଟିକେ ରୁକିବେ, ଅତି ସୁନ୍ଦର ଭାବରେ ଦେଖନ୍ତୁ ସେ ଯଦି ଅଭ୍ୟାସ କରି ରହିଛନ୍ତି। ଆକର୍ଣ୍ଣ ଧନୁ ଆସନ, କାନ ଯାଏ ଟାଣିକି ଆଣିଛନ୍ତି, ଯଦି ଗୁଣକୁ କାନ ଯାଏ ଟାଣି ସେମିତି ରଖିଛନ୍ତି, ଶ୍ୱାସ ଛାଡ଼ି ଧୀରେ ଧୀରେ, ଆଉ ସବୁବେଳେ ଆସନ ଗୁଡ଼ାକ ଧୀରେ ଧୀରେ କରିବେ, କାରଣ ଏକ୍ସରସାଇଜ୍ ଆମେ ଜଲ୍ଦି ଜଲ୍ଦି କରିଦିଏ ଆସନ ବ୍ୟାୟାମରେ, କିନ୍ତୁ ଆସନ କଲାବେଳେ ଧୀରେ ଧୀରେ ଦେଖନ୍ତୁ। ଫେରି ଆସିଲେ ବାଁ ଗୋଡ଼ ସିଧା କରିଦିଅ, ଦୁଇ ଗୋଡ଼କୁ ବାଁ ଗୋଡ଼ାଙ୍କୁ ଶୁଆଇଦେବେ, ପଛପଟେ ବିଶ୍ରାମ କରିବେ। ବିଶ୍ରାମ ସମୟରେ ଦେଖନ୍ତୁ ଯେତେବେଳେ ବସିକି ବିଶ୍ରାମ କରିବେ, ଏମିତି ଦୁଇ ପାଦକୁ ବାଁକୁ ଡାହାଣକୁ ଶୁଆଇଦେବେ, ଡାହାଣ ପାଦ ଡାହାଣ ଆଡ଼କୁ, ବାଁ ପାଦ ବାହାଣକୁ, ବସିଲା ଆସନ ଏଇଟା, ବସିକି ବିଶ୍ରାମ କରିବା ଆସନ ଏଇଟା। ଆମେ ସମସ୍ତଙ୍କୁ କହୁଛୁ, ଆପଣ ଅଫିସରେ କାମ କରନ୍ତୁ, ଘରେ ବସନ୍ତୁ, ପିଲାମାନେ ପାଠ ପଢ଼ିଲା ବେଳେ ବିଶେଷ କରି ତାଙ୍କୁ ସବୁବେଳେ ସ୍ପାଇନାଲ୍ କର୍ଡ଼ ଅର୍ଥାତ୍ ମେରୁଦଣ୍ଡକୁ ସିଧା ରଖିବେ। ଯାହାର ମେରୁଦଣ୍ଡ ବେକ ସିଧା ରହିବ, ସେ ସେତେ ବ୍ରେନି ହେବ, ଆଉ ସେତେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ିବା ସହିତ, କାରଣ ତାର ଏନର୍ଜି ବଡ଼ିକୁ ଫ୍ଲୋ ହେବ ନା, ଆଉ ଯାହାର ଯେତେ ଅଧିକ ଏନର୍ଜି ରହିବ, ସେ ମେଣ୍ଟାଲ ଏନର୍ଜି ହେଉ, ଫିଜିକାଲ ଏନର୍ଜି ହେଉ, ତେଣୁ ଆମେ ବଡ଼ିକୁ ଠିକ୍ ରଖିବା ପାଇଁ ଶରୀରକୁ ଆମର ସବୁବେଳେ ସିଧା ବସିବା ଦରକାର, ତେଣୁ ସେ ବିଶ୍ରାମ ସମୟରେ ସିଧା ବସିଛନ୍ତି। ତେଣୁ ଆପଣ ସବୁବେଳେ ଏଇ ଆସନଗୁଡ଼ିକ କରିବେ, ଯେମିତି ଆକର୍ଣ୍ଣ ଧନୁ ଆସନ କଲେ, ଆକର୍ଣ୍ଣ ଧନୁ ଆସନ କରିବା ଫଳରେ ଏଥିରେ ମଧ୍ୟ ଆମର ଦେଖନ୍ତୁ ଗୋଡ଼ର ଯେଉଁ ଅଂଶ ଗୁଡ଼ାକ ଅଛି, ଆପଣ ବଳାଗଣ୍ଠି ଆଣ୍ଠୁ ଜଙ୍ଘ ଏସବୁ ବହୁତ ଷ୍ଟ୍ରଙ୍ଗ ହେବ, ଆଉ ତାର ହାତରେ ଆମେ ଟାଣିକି ଆଣୁଛେ, ଆମର କାନ୍ଧ, ଆମର କହୁଣୀ, ଆମର ରିଷ୍ଟ ଯେଉଁଟା ଆମ କଚଟି, ଏଗୁଡ଼ାକ ମଧ୍ୟ ଷ୍ଟ୍ରଙ୍ଗ ରହିବ, ଏବଂ ଆମର ଭିତରେ ଆମେ ଯେ ଶ୍ୱାସ ଭରିକି ଟାଣୁଛେ, ତାପରେ ଆମର ଲଙ୍ଗସ୍ ଆଉ ହାର୍ଟ ଫୁସ୍ଫୁସ୍ ଷ୍ଟ୍ରଙ୍ଗ ହେବା ସହିତ ଆମ ଛାତି ଚଉଡ଼ା ହେବ। ଆମର ଯେଉଁମାନଙ୍କ ଦେଖିବେ ଯେଉଁମାନେ ଧନୁର୍ଧାରୀ ଲୋକ, ତାଙ୍କ ଛାତି ଚଉଡ଼ା ଥାଏ, ଯେଉଁମାନେ ତୀର ମାରନ୍ତି ନା, ତାଙ୍କ ଛାତି ବେଶୀ ଚଉଡ଼ା ଥାଏ, ତେଣୁ ଛାତି ବି ଚଉଡ଼ା ହେବ। ତେଣୁ ଏସବୁ ଜିନିଷ ଆମେ ପାଇବା, ଏସବୁ ଲାଭ ପାଇବା ପାଇଁ ଆପଣ ନିୟମିତ ଭାବରେ ଏ ଯେଉଁ ଆକର୍ଣ୍ଣ ଧନୁରାସନକୁ ମଧ୍ୟ ଅଭ୍ୟାସ କରନ୍ତୁ, ଏବଂ ଆମ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ାନ୍ତୁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତୁ, ବିଭିନ୍ନ ଯେଉଁ ବାହାରୁ ବ୍ୟାକ୍ଟେରିଆ ଆସୁଛି ମଶାମାନଙ୍କ ଦ୍ୱାରା ହେଉ ବା ଅନ୍ୟାନ୍ୟ ଜୀବଜନ୍ତୁକୁ ଯେଉଁମାନେ ଆମକୁ କାମୁଡ଼ୁଛନ୍ତି, ମଶା ଡାଁଶ ମାଛିମାନଙ୍କ ଦ୍ୱାରା ମଧ୍ୟ ଖାଦ୍ୟରେ ବେଳେବେଳେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ପଳେଇ ଆସି ଆମକୁ ବହୁତ ଅସୁବିଧା କରିଥାଏ, ତେଣୁ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କେବଳ ଜାନୁଶିରାସନ ଆଉ ଆକର୍ଣ୍ଣଧନୁ ଆସନ ନୁହେଁ, ନିୟମିତ ଯୋଗାଭ୍ୟାସ କରନ୍ତୁ, ତା ସହିତ ଏଗୁଡ଼ିକୁ ଆଟାଚ୍ କରନ୍ତୁ, କାରଣ ସବୁଦିନ ତ ଆପଣ ଆସନ କଲେ ବହୁତ ଆସନ ଅଛି ନା, ଏକାଦିନେ କରିପାରିବେନି, ତେଣୁ ନିୟମିତ ଯୋଗାଭ୍ୟାସ କଲେ, ଆଜି ଗୋଟିଏ ଆସନ କଲେ, କାଲି ଗୋଟିଏ ଆସନ କଲେ, ଏମିତି କରିକିରି ଆପଣ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବେ। ଆପଣ କୌଣସି ପ୍ରକାର ବାହାରୁ ଯେଉଁ ଭାଇରସ୍ ଆସୁଛି, ଯେଉଁ ବ୍ୟାକ୍ଟେରିଆ ଆପଣଙ୍କୁ ଡିଷ୍ଟର୍ବ କରୁଛି, କରିପାରିବନି, ଆପଣ ଆନନ୍ଦରେ ରହିବେ, ସୁସ୍ଥ ରହିବେ। ଆମେ ଆପଣମାନଙ୍କୁ ମ୍ୟାଲେରିଆ ଭଳି ଯେଉଁ ଗୋଟିଏ ଭାଇରାଲ ଜ୍ୱର ମଶା ଦ୍ୱାରା ଯାହା ବ୍ୟାପୁଛି, ତାକୁ ଆମେ କେମିତି ଠିକ୍ କରିବା ସେ ବିଷୟରେ ଆଲୋଚନା କରୁଛେ। କାରଣ କେବଳ ମ୍ୟାଲେରିଆ ନୁହେଁ, ଆପଣ ଦେଖନ୍ତୁ ଡେଙ୍ଗୁ ଫାଇଲେରିଆ ଯେକୌଣସି ପ୍ରକାର ଜ୍ୱର ହେଉଛି, ବିଶେଷ କରି ମଶା ଦ୍ୱାରା ଏଇ ରୋଗ ଗୁଡ଼ିକ ବ୍ୟାପେ, ତାକୁ ଆମେ ଠିକ୍ କରିବା ପାଇଁ କ'ଣ କ'ଣ ଆସନ ପ୍ରାଣାୟାମ କରିବା ସେଗୁଡ଼ିକ ଆମେ ଆଲୋଚନା କରୁଛେ। ଏବେ ଯୋଗାସନ ଦ୍ୱାରା ଆମେ ଆପଣମାନଙ୍କୁ ପ୍ରଦର୍ଶନ କରାଉଛୁ, ବିଗତ
ବିରତି ପୂର୍ବରୁ ଆମେ ଆପଣଙ୍କୁ ଜାନୁଶିରାସନ ଏବଂ ଆକର୍ଣ୍ଣ ଧନୁରାସନ ଦେଖାଇଥିଲୁ। ଏବେ ଆମେ ଗୋଟିଏ ସୁନ୍ଦର ଆସନ ଦେଖାଇବା ଆପଣମାନଙ୍କୁ, ବଜ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ ଏବଂ ଉଷ୍ଟ୍ରାସନ, ତିନୋଟି ଆସନ ପର୍ଯ୍ୟାୟ ଗୋଟିଏ ସେଟ୍ ରହିବ। ଭଉଣୀ ସୌମ୍ୟା ଆପଣମାନଙ୍କୁ ପ୍ରଦର୍ଶନ କରାଇବେ। ଟିକିଏ ସିଧା ବସନ୍ତୁ, ଦୁଇ ଗୋଡ଼ ସିଧା କରିଦିଅନ୍ତୁ। ଗୋଇଠି ପଞ୍ଝା ମିଶାନ୍ତୁ, ପଞ୍ଝା ଆଗକୁ ଟାଣିକି ରଖନ୍ତୁ। ଏବେ ବଜ୍ରାସନ କରିବା, ଦୁଇ ହାତ ଆସନ ଡାହାଣ ପକ୍ଷେ ଆସନ ଉପରେ ରଖନ୍ତୁ, ଦୁଇ ଗୋଡ଼କୁ ବାଁ ପଟେ ଏକାଠି ମିଶାଇ ମୋଡ଼ି ପଛକୁ ନେଇଯାଆନ୍ତୁ, ପଛପଟେ ଦୁଇ ଗୋଇଠି ଖୋଲି ଦିଅନ୍ତୁ। ଗୋଇଠି ଖୋଲିବେ, ଗୋଇଠି ଉପରେ ଯେଉଁ ଗ୍ୟାପ୍ଟା ହେଲା, ଫାଙ୍କା ଜାଗାଟା ହେଲା, ଖାଲି ଜାଗା, ଖାଲି ସ୍ଥାନରେ, ଶୂନ୍ୟ ସ୍ଥାନରେ ଆପଣଙ୍କର ହିପ୍ସକୁ ରଖିବେ ନିତମ୍ବକୁ। ଆଉ ପାଦ ମିଶି ରହିବ, ପାଦର ଆଙ୍ଗୁଠିଟା ମିଶି ରହିବ, କିନ୍ତୁ ଗୋଇଠି ଖୋଲା ରହିବ। ତା ଉପରେ ଆପଣ ବସିଲେ ଦୁଇ ହାତ ଆଗରେ ଆଣ୍ଠୁ ମିଶାଇବେ, ମାନେ ଯେଉଁ ବଜ୍ରାସନ ଆଗରେ ଆଣ୍ଠୁ ମିଶାଇବେ, ଆଉ ହାତ ଦୁଇଟା ଆଣ୍ଠୁ ଉପରେ ରଖିବେ। ଏଇ ଯେଉଁ ବଜ୍ରାସନ ସିଧା ବସିବେ, ପୁରା ମେରୁଦଣ୍ଡ ବେକ ସିଧା ରହିବ। ଏଇଟା ହେଉଛି ଡାଇଜେସନ୍ ପାଇଁ ବଢ଼ିଆ ଆସନ, ହଜମ କ୍ରିୟାକୁ ଠିକ୍ କରିବା ପାଇଁ, ପାଚନ କ୍ରିୟାକୁ ଠିକ୍ କରିବା ପାଇଁ ବହୁତ ସୁନ୍ଦର କ୍ରିୟା। କାରଣ ଆମର ଜ୍ୱର ହେଲେ ବିଶେଷ କରି ଖାଇବାକୁ ଇଚ୍ଛା ହୁଏନି, ଯାହା ବି ଖାଇଲେ ସେଇଟା ଠିକ୍ ଡାଇଜେଷ୍ଟ ହୁଏନି। ତେଣୁ ଯେଉଁ ବଜ୍ରାସନରେ ଯେଉଁମାନେ ଅଭ୍ୟାସ କରୁଥିବେ ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ଥିବ, ତାଙ୍କୁ ତ ଜ୍ୱର ହେବନି। ଆଉ ଯଦି ହେଲା ମଧ୍ୟ ତାଙ୍କର ଡାଇଜେଷ୍ଟ ଏତେ ଆକ୍ଟିଭ୍ ଥିବ, ଖାଇବାକୁ ନିଶ୍ଚୟ ଇଚ୍ଛା ହେବ, ଆଉ ସେ ଖାଇବେ, ଯାହା ବି ପଥି ଖାଇବେ, ବହୁତ ବଢ଼ିଆ ଡାଇଜେଷ୍ଟ ହେବ ଏଇ କ୍ରିୟା କଲେ। ଏବେ କରିବା ଅର୍ଦ୍ଧ ଉଷ୍ଟ୍ରାସନ। ପ୍ରଥମେ ଆଗ ଅଧା ଉଷ୍ଟ୍ର ମାନେ ଓଟ, କ୍ୟାମେଲ ଯେମିତି ଆସନ, ମାନେ ଯେମିତି ତା'ର ସ୍ଥିତିଟା ଏ ଆସନରେ ସେମିତି ହେବ। ଆଣ୍ଠୁ ଉପରେ ଠିଆ ହେଇଯାଅ, ଦୁଇ ଗୋଡ଼କୁ ଆଣ୍ଠୁ କାନ୍ଧ ଯେତିକି ସାର ଖୋଲ, ପଛପଟେ ମଧ୍ୟ ପାଦକୁ ସେତିକି ଖୋଲିବ, ପାଦଟା ଶୁଆଇକି ରଖିବ ପୁରା। ହଁ, ଦୁଇ ହାତ ଅଣ୍ଟା ଉପରେ ରଖ, ମେରୁଦଣ୍ଡ ଉପରେ ଦୁଇଟାକ ବୃଦ୍ଧା ଆଙ୍ଗୁଳି ରହିବ ମିଶିକିରି, ଆଉ ଚାରି ଆଙ୍ଗୁଳି ଆଗ ଆଡ଼କୁ ରହିବ। ଶ୍ୱାସ ଭରିକି ଦୁଇ ବୃଦ୍ଧାଙ୍ଗୁଳିରେ ମେରୁଦଣ୍ଡକୁ ଚାପିକିରି ଧୀରେ ଧୀରେ ପଛକୁ ଝୁକିବ, ଧୀରେ ଧୀରେ ଆରାମସେ। ତେଣୁ ସୁନ୍ଦର ଭାବେ ସେ ଝୁକିଛନ୍ତି, ନିଜର କ୍ଷମତା ଅନୁସାରେ ଝୁକିବେ। ହଁ, ମନେ ରଖନ୍ତୁ, ଯେଉଁମାନଙ୍କର ହାଇ ବି ପି ଅଛି ସେମାନେ ଏଇ ଆସନ କରିବେନି, ଆଉ ଆଖି ବନ୍ଦ କରିକି କରିବେ ଏଇ ଆସନ। ଯିଏ ବି କରୁଛନ୍ତି ଆଖିକି ବନ୍ଦ କରିକି କରିବେ, ଆଖି ଖୋଲା ରଖିବେ ପଡ଼ିବାର ସମ୍ଭାବନା ଅଛି। ଆଉ ହାଇ ବି ପି ଲୋକ ତ କଲେ ପୁରା ଓଲଟି ପଡ଼ିବେ, ପଡ଼ିଯିବେ, ତେଣୁ ସେଥିପାଇଁ ହାଇ ବି ପି ଲୋକ ଜମା ଏ ଆସନ କରିବେନି, ଖାଲି ବଜ୍ରାସନରେ ବସିବେ ସେମାନେ। ଏଇଟା ଅର୍ଦ୍ଧ ଉଷ୍ଟ ଆସନ, ଯେଉଁମାନେ ନୂଆ ନୂଆ କରିବେ ସେମାନେ ଏଇ ଯାଏ ରହିବେ। ଏଇଠି ସ୍ଥିତି ଆପଣଙ୍କର ଠିକ୍ ହେଲେ ଆଗକୁ ଯିବେ, ନହେଲେ ଏଇଠୁ ଫେରି ଆସିବେ। ମନେ ରଖନ୍ତୁ, ଶ୍ୱାସ ଛାଡ଼ିକି ଫେରିବେ, ଶ୍ୱାସ ଭରିକି ଝୁକିଛନ୍ତି ଏବଂ ନର୍ମାଲ କରିକି ରହିବେ, ପୁଣି ଶ୍ୱାସକୁ ଛାଡ଼ିକି ଧୀରେ ଧୀରେ ଦେହକୁ ସିଧା କରିଦେବେ, ଅଣ୍ଟାରୁ ହାତକୁ ତଳକୁ ଖସାଇଦେବେ, ସିଧା କରିଦେବେ, ତାପରେ ଧୀର ଭାବରେ ନିଜର ଗୋଇଠି ଉପରେ ବସିଯିବେ। ବଜ୍ରାସନରେ ଯେମିତି ଆଗରୁ ବସିଥିଲେ ସେମିତି ବଜ୍ରାସନରେ ବସିବେ। ଏଇଟା ହେଲା ଅର୍ଦ୍ଧ ଉଷ୍ଟ୍ରାସନ। ଯେଉଁମାନେ ପ୍ରଥମେ ଅଭ୍ୟାସ କରିବେ ସପ୍ତାହେ ଦୁଇ ସପ୍ତାହ ଯାଏ, ସେମାନେ ଏଇ ଅର୍ଦ୍ଧ ଉଷ୍ଟ୍ରାସନରୁ ଫେରିବେ, ଆଗକୁ ଯିବେନି, ଅଧା ଉଷ୍ଟ୍ରାସନଟା ଆମେ କହୁଛେ ସେଠୁ ଫେରିବେ। ଏବେ ଆମକୁ ପୂର୍ଣ୍ଣ ଉଷ୍ଟ୍ରାସନ, ପୁଣି ଆସନ ଉପରେ ଆଉଥରେ ଠିଆ ହେଇଯାଆନ୍ତୁ। କାନ୍ଧ ଯେତିକି ଓସାର ଦୁଇ ଗୋଇଠିକୁ ଖୋଲିବେ, ସରି ଦୁଇ ଆଣ୍ଠୁକୁ ଖୋଲିବେ, ପାଦ ସେତିକି ଖୋଲା ରଖିବେ, ପାଦକୁ ଶୁଆଇକି ରଖିବେ, ଆଣ୍ଠୁ କାନ୍ଧ ଅନୁସାରେ ଖୋଲା ହେଲା, ଏବଂ ଦୁଇଟାଯାକ ହାତର ବୃଦ୍ଧାଙ୍ଗୁଳିକୁ ଆପଣଙ୍କର ମେରୁଦଣ୍ଡ ଉପରେ ରଖିବେ, ଚାରି ଆଙ୍ଗୁଠି ବାହାରକୁ ଆଗ ଆଡ଼କୁ ସିଧା ହେଇକି ରହିବ। ଶ୍ୱାସ ଭରିକି ଅଣ୍ଟାକୁ ଦାବିକିରି ଦୁଇ ବୃଦ୍ଧାଙ୍ଗୁଳିରେ ମେରୁଦଣ୍ଡକୁ ଧୀରେ ଧୀରେ ପଛକୁ ଝୁକନ୍ତୁ। ବିଶେଷ କରି ଯେହେତୁ ମେରୁଦଣ୍ଡ ତଳେ ଆମେ ରଖୁଛୁ, ଯେଉଁଠି L4 L5 ଆମର ଜଏଣ୍ଟଟା ଅଛି ସେଇଠି ଆମେ ରଖୁଛେ, ତ ଆପଣ ମନେ ରଖନ୍ତୁ ଯେତେ ବ୍ୟାକ୍ ପେନ୍ ହୁଏ L4 L5 ଉପରେ ହୁଏ, ଜମା ବ୍ୟାକ୍ ପେନ୍ ହେବନି ଏଇ ଆସନ କଲା ମାନେ। ଅର୍ଦ୍ଧ ଉଷ୍ଟ୍ରାସନ ରହିଲେ ବର୍ତ୍ତମାନ ହାତ ଅଣ୍ଟାରୁ ବାହାର କର, ତଳକୁ ନେଇଯାଅ, ଧୀର ଭାବ ନେଇକି ଦୁଇଟା ଆକର ତଳିପା ଉପରେ ରଖ, ତଳ ପାଦ ଉପରେ ରଖ, ଭାର କମ୍ ରହିବ ପାଦ ଉପରେ, ଏଣ୍ଟାର ଭାର ଆପଣଙ୍କର ମେରୁଦଣ୍ଡ ତଳ ପାଖରେ L4 L5 ପାଖରେ ରହିଛି, ଆଉ ଆଣ୍ଠୁଠୁ ଜଙ୍ଘ ଯାଏ ଦେଖନ୍ତୁ ସିଧା ରହିଛି କେମିତି ଆପଣଙ୍କର, ଅତି ସୁନ୍ଦର ଭାବରେ ପଛକୁ ଟିକେ ବେକ ଝୁକି ରହିଛି, ବହୁତ ସୁନ୍ଦର ଭାବେ ରହିଛନ୍ତି। ଉଷ୍ଟ୍ରାସନ ଓଟ ଭଳି ଏଇ ଦେହଟା ଥିବାରୁ ଏହା ନାଁ ହେଉଛି ଉଷ୍ଟ୍ରାସନ। ବ୍ୟାକ୍ ପେନ୍ ତ ଦୂର ହେବ, ତା ସହିତ ମ୍ୟାଲେରିଆ ଭଳିଆ ରୋଗକୁ ଆପଣଙ୍କର ପ୍ରତିରୋଧ କରିବା ପାଇଁ ଏଇଟା ବଢ଼ିଆ ଆସନ ହେଉଛି ଉଷ୍ଟ୍ରାସନ। ମେରୁଦଣ୍ଡଜନିତ ରୋଗ ଦୂର ହେବା ସହିତ ଆଉ ଗୋଟେ ବଡ଼ ଜିନିଷ, ମହିଳାମାନଙ୍କର ମଧ୍ୟ ଯେତେ ଗୁଡ଼ିଏ ସମସ୍ୟା ଅଛି ଏଇ ଉଷ୍ଟ୍ରାସନ ଦ୍ୱାରା ମଧ୍ୟ ଦୂର ହୋଇଥାଏ। କେତେ ଲାଭ ଦେଖନ୍ତୁ ଗୋଟେ ଗୋଟେ ଆସନରେ। ଏବେ ଆମେ ଫେରି ଆସିବା, ଶ୍ୱାସ ଛାଡ଼ିକି ଦେହକୁ ସିଧା କରନ୍ତୁ, ହାତ ତଳକୁ ଖସାଇ ଦିଅନ୍ତୁ, ଦେହକୁ ସିଧା କରି ରଖନ୍ତୁ, ଦୁଇ ଗୋଡ଼ ମିଶାଇ ଦିଅନ୍ତୁ ଏବଂ ଗୋଇଠି ଉପରେ ବସିଯାଆନ୍ତୁ। ଏଇଟା ଥିଲା ପୂର୍ଣ୍ଣ ଉଷ୍ଟ୍ରାସନ। ଆମେ ଆଗ କରୁଥିଲେ ଅର୍ଦ୍ଧ ଉଷ୍ଟ୍ରାସନ, ଏଇଟା ହେଉଛି ପୂର୍ଣ୍ଣ ଉଷ୍ଟ୍ରାସନ। ତେଣୁ
ଏବେ ବଜ୍ରାସନ ପୁଣି ଆସିଗଲେ, ଦୁଇ ଗୋଇଠି କାଠି ଦୁଇ ଗୋଇଠି ଖୋଲିଦେଲେ, ତା ମଝିରେ ବସିଗଲେ ଗ୍ୟାପ୍ ଦେଇକି, ଆଉ ଦୁଇ ପାଦ ମିଶାଇ ରଖିଛନ୍ତି ପଛପଟେ, ଆଗରେ ଦୁଇ ଆଣ୍ଠୁ ମିଶାଇ ରହିଛି ଏବଂ ଦୁଇଟା ଯାକ ହାତ ଆଣ୍ଠୁ ଉପରେ ରଖିଛନ୍ତି। ଖାଇସାରିଲା ପରେ ଆପଣ ନିଶ୍ଚିତ ଭାବେ ଏଇ ବଜ୍ରାସନରେ ବସିବେ କିଛି ସମୟ, ତା ଫଳରେ ଆମର ହଜମ କ୍ରିୟା ଠିକ୍ ରହିବ, ପାଚନ କ୍ରିୟା ଠିକ୍ ରହିବ। କାରଣ ଆମର ଯାହାର ପାଚନ କ୍ରିୟା ଠିକ୍ ରହିଲା, ତାଙ୍କର ଅଧାରୁ ଅଧିକ ରୋଗ ଭଲ ହୋଇଯିବ। ସବୁଠୁ ବେଷ୍ଟ ହେଲା ଆମ ନିଜର ଶରୀରକୁ ଠିକ୍ ରଖିବା ଦରକାର। ଆମେ ଦେଖନ୍ତୁ ପାର୍କ ମାନଙ୍କ ଯାଇକି ଯୋଗ କରୁଛୁ, ଯେଉଁଠି ମଶା ଅଛନ୍ତି ଆମକୁ କାମୁଡ଼ୁଛନ୍ତି, ଲୋକମାନେ କହୁଛନ୍ତି ଆରେ ଭାଇ ମଶା ଅଛନ୍ତି ତୁମେ ମଶା କାମୁଡ଼ୁଛନ୍ତି, ତୁମେ ଏଠି ଯୋଗ କେମିତି କରୁଛ। କିନ୍ତୁ ଆମେ ଦେଖନ୍ତୁ ଆମର ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି, ପ୍ରାୟ ଆପଣ ଦେଖିବେ ଅଧିକାଂଶ ଲୋକ କାହାକୁ କେବେ ଜ୍ୱର ହେବାର ଚାନ୍ସ ନାହିଁ। କାହିଁକି ନା ସେମାନଙ୍କର ଶରୀରରେ ଏ ଯେଉଁ ଯୋଗାଭ୍ୟାସ କରିକି ରୋଗ ପ୍ରତିରୋଧକ ଶକ୍ତି ଏତେ ଅଧିକ ଅଛି, ଯାହାଫଳରେ କି ସେମାନଙ୍କୁ ମଶା କାମୁଡ଼ିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଏଥିପାଇଁ ମଶା କାମୁଡ଼ନ୍ତୁ ବୋଲି ଆମେ କହୁନେ, ତେଣୁ ଆମେ ପରିଷ୍କାର ରଖିବା ଦରକାର। ଆମେ ଏଥିପାଇଁ ପରିଷ୍କାର ଜାଗାରେ ଯେଉଁଠି ପାଣି ନାହିଁ, ସନ୍ତତିଆ ଜାଗା ନୁହେଁ, ସେ ଜାଗା ଦେଖିକି ଆମେ ସେଠି ଯୋଗାଭ୍ୟାସ କରୁଛୁ। ତ ମନେ ରଖନ୍ତୁ ଯୋଗାଭ୍ୟାସ କରିବା ପାଇଁ ଆପଣମାନେ ଗୋଟିଏ ସୁନ୍ଦର ସୁସ୍ଥ ଶୁଷ୍କ ଜାଗା ଦେଖିବେ, ଗୋଟେ ଆସନ ପକାଇକି ତା ଉପରେ ଯୋଗ କରିବେ, ତଳେ କରିବେନି। ଗୋଟେ ଆସନ ପକାଇକି ତା ଉପରେ ଯୋଗ, ଦେଖନ୍ତୁ ଆମେ କିନ୍ତୁ ଆସନ ପକାଇ ତା ଉପରେ ଯୋଗାଭ୍ୟାସ କରୁଛେ, ଯୋଗାଭ୍ୟାସ କରିବେ ଆଉ ନିୟମିତ ଯୋଗାଭ୍ୟାସ କରିବେ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚୟ ବଢ଼ିବ, ଆପଣଙ୍କର କୌଣସି ପ୍ରକାର ଜ୍ୱର କେବେ ବି ଆପଣଙ୍କୁ ହେବନି, ଆଉ ଆପଣ ସୁନ୍ଦର ଜୀବନଯାପନ କରିବେ, ଆନନ୍ଦରେ ରହିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛେ। ଓଂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦ୍ୟଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଂ ଶାନ୍ତି ଶାନ୍ତି ଶାନ୍ତି। ଓଂ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।